क्यमेरा्यान मानस्वं हत्या घटणार आज सर चारि अभियुक्त रिमांड अवधि मुख्य अभियुक्त शर्मिष्ठा राउत ए निरंजन सेठीको सहित आउ दुई अभियुक्तको पाँच दिमाण्डे आनि घर घन जेरा चलै क्राइमब्राञ्च गतकाली मुख्य अभियुक्त शर्मिष्ठाको नै पलासपुर भुवनेश्वर दयाल आश्रमठ नयगढ रणपुर क्राइम सिन रिक्रिएसन गरिरह क्राइमब्राञ्चमो देखाइ बेला भो भो कांदी पके शर्मिष्ठा

এবং ব্রাঞ্চ হাতের অনেক তথ্য এবং অনেক সুরাগ লাগি সারি কি কুয়া যা মেমোরি পাই হত্যা করা যাই মানস স্বাই তবে সে মেমোরি চিপ এপর্যন্ত লাগি হাতের হুয়ে তো আবশ্যক পড়লে থরে যে কুয়া চারি অভিযুক্ত ব্রাঞ্চ পক্ষ যা সূচনা আসছে কি যে মুখ্য অভিযুক্ত শর্মিষ্ঠা রাউত এবং যে মুখ্য ষড়যন্ত্রকারী নির সে থরে রিমান্ডে আনি অধিক পচরা উচরা ক্রাইম ব্রাঞ্চ টিম তাস্ত আপনার দেখি গতকাল যেতবে ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଟା ରାଉତଙ୍କୁ ଯେଉଁ କ୍ରାଇମ୍ବ୍ରାଞ୍ଚର ଟିମ୍ ସିଧାସଳଖ ଚାନ୍ଦବାଲି ଯାଇଥିଲା ଚାନ୍ଦବାଲି ଯେଉଁ କ୍ରାଇମ୍ ସ୍ପଟ୍ ୱାନ୍ ତା' ପରବର୍ତ୍ତୀ ସମୟରେ ଦୟାଲ ଆଶ୍ରମ କ୍ରାଇମ୍ ସ୍ପଟ୍ ଟୁ ପରବର୍ତ୍ତୀ ସମୟରେ ନ ନୟାଗଡ଼ ନେଇଥିଲା ଯେଉଁଠି ମାନସଙ୍କର ମୃତଦେହକୁ ପୋତି ଦିଆଯାଇଥିଲା ଏଇ ତିନୋଟି ଜାଗାର ଡେମୋ ଦେଖାଇଥିଲେ ଶର୍ମିଷ୍ଟା ରାଉତ ତା' ସହିତ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେତେବେଳେ ଶର୍ମିଷ୍ଟା ରାଉତ ଦୟାଲ ଆଶ୍ରମରେ ପୁରା ସତ କହୁଥିଲେ କେଉଁଭଳି ଭାବରେ ମାନସଙ୍କୁ ନିର୍ଯାତନା ଦିଆଯାଉଥିଲା କିଏ କିଏ ବାଡ଼େଇଥିଲେ କେତେବେଳେ ମୃତ୍ୟୁ ହୋଇଥିଲା ଏସବୁର ଯେତେବେଳେ ସେ ସତ କହୁଥିଲେ କ୍ରାଇମ୍ବ୍ରାଞ୍ଚ ଟିମ୍କୁ ସେତେବେଳେ ଭୋ ଭୋଇ କାନ୍ଧି ପକାଇଥିଲେ ଶର୍ମିଷ୍ଟା ରାଉତ ତା'ସହିତ ଯାହା କ୍ରାଇମ୍ବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଛି କି ଯେ ଯେତେବେଳେ ଇଏ ଚାନ୍ଦବାଲିରୁ ଅପହରଣ କରିବା ପରେ ମାନ ସ୍ୱାଇଁଙ୍କୁ ପରବର୍ତ୍ତୀ ସମୟରେ ନୟାଗଡ଼ ଅଣାଯାଇଥିଲା ନୟାଗଡ଼ରେ ଯେଉଁ ସରି ଯେତେବେଳେ ଦୟାଲ ଆଶ୍ରମ ଅଣାଯାଇଥିଲା ଦୟାଲ ଆଶ୍ରମରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା ଏବଂ ଅକଥନୀୟ ନିର୍ଯାତନା ଦେବା ପରେ ତାଙ୍କୁ ଏକ ଲୁହା ରଡ଼୍ରେ ମଧ୍ୟ ବାଡ଼େଇ ଦିଆଯାଇଥିଲା ଯେଉଁଥିପାଇଁକି ତାଙ୍କର ମୃତ୍ୟୁ ହୋଇଥିଲା ମୃତ୍ୟୁ ହେବା ପରେ ତାଙ୍କର ଯେଉଁ ରହିଛି যে গাড়ি জবত করিছি ক্রাইমব্রাঞ্চ টিম সেই গাড়ি সিধা সঙ্গ নয়াগড় নির নয়গড়ে মানসঙ্ক হেটারে পোতি দিয়ে যাই এবং যা ক্রাইমব্রাঞ্চ পক্ষ সূচনা আসুচি কি যে শর্মিষ্টা এবং ঝুনা ভৈ তাঁর যে অন্য এক সহযোগী এ দুই জন এক নম্বর মার্কেট রু যে কুতু যে কি বস্তা এবং গ্লোভস এবং দৌড়ি কি ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରିବା ପାଇଁ ଗ୍ଲୋଭ କିଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୃତଦେହକୁ ପୋତି ଦିଆଯାଇଥିଲା ସେଠାରେ ମଧ୍ୟ ମୃତଦେହ କେମିତି ଶୀଘ୍ର ନଷ୍ଟ ହେବ ସେଥିପାଇଁ ରଣପୁରରେ କିଣାଯାଇଥିଲା କ'ଣ ନା ଯେଉଁ ଲୁଣ କିଣାଯାଇଥିଲା ଦଶ କେଜି ଲୁଣ କିଣିଥିଲେ ଶର୍ମିଷ୍ଟା ରାଉତ ଫାଉଡ଼ା କିଣିଥିଲେ କୋଦାଳ କିଣିଥିଲେ ଏସବୁର ତଥ୍ୟ ଶର୍ମିଷ୍ଟା ରାଉତ ପୁରା ସତ ମାନିଛନ୍ତି କ୍ରାଇମ୍ବ୍ରାଞ୍ଚ ଆଗରେ କେଉଁଭଳି ଭାବରେ ମାନସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା କେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ତା' ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ପ୍ରମାଣ ନଷ୍ଟ କରାଯାଇଥିଲା ତା ପରବର୍ତ୍ତୀ ସମୟରେ ଯେତେବେଳେ ମାନସ ସ୍ୱାଇଁଙ୍କ ଡେଡ୍ବଡ଼ିକୁ ପୋତି ଦିଆଯାଇଥିଲା ଏବଂ ତାପରେ ଯିଏ ରଞ୍ଜନ ଅନ୍ୟ ଏକ ସହଯୋଗୀ ତାଙ୍କର ସିଧାସଳଖ ଯେଉଁ କୁହାଯାଉଛି ଯେ ଅଖା ବସ୍ତା ଏବଂ ଯେଉଁ ହତ୍ୟାରେ ବ୍ୟବହୃତ ହୋଇଥିବା ଯେ ଗ୍ଲୋଭସ୍ ତା ସହିତ ତାଙ୍କର ମାନସଙ୍କ ଇୟରଫୋନ୍ ଅଧା ପୋଡ଼ା ଚପଲ ଏସବୁର ସେ ଡେମୋ ଦେଖାଇଥିଲେ ଯେ ରଞ୍ଜନ ଚଣ୍ଡିଖୋଲରେ କେଉଁ ଭଳି ଭାବରେ କେଉଁ ଜାଗାରେ ଲୁଚାଇଥିଲେ ଏସବୁର ଡେମୋ ଦେଖାଇ ସାରିଥିଲେ ଯାହା କ୍ରାଇମ୍ବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଛି ଯେତେବେଳେ ଏଇ ପାଞ୍ଚ ଦିନ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଯେତେବେଳେ কিন্তু সময়ত ক্ৰাইম ব্ৰাঞ্চ টিম তুমি ধৰি মুখ্য অভিযুক্ত काँदिथ्यो दृश्य गतकाली सामनाको आज अन्तिम दिन रिमाण्ड र आज कभली भाव अभिजुत सत उगारु क्राइमब्राञ्च तार सम नजर रहेछ बहुत बहुत धन्यवाद सुधे चन्दन दास आम सहित जोडिए सिधासल भाइ सम्पर्क विस्तृत तथ्य देउले